ସେ ଅଣ୍ଡାକୁ ମାଛକୁ ମଟନ ଆହ ବୋଉ କହୁଛି ଏତେ ଦେ ନା ଭଲ ଲାଗିଲା ବୋଲି ଦବେ ସିନା ଖାଇଦେଲି ପେଟ ଆଉ ନାହିଁ। ଓଃ ପେଟ ପୁରା ଭାରି ଆରେ ମୋ ଢାଳ କୁଆଡ଼େ ଗଲା ଢାଳଟା ମୋର କୁଆଡ଼େ ଗଲା ଆରେ ମୋ ଢାଳ ଆରେ ତୁ ତୁ ତାହେଲେ ତୁ ତାହେଲେ ମୋ ଢାଳ ପାଣି ଢାଳିଛୁ ତୁ ଏଡ଼େ ବଦମାସି ସକାଳ ହଉ ମୁଁ ଏଇଆ ପିନ୍ଧିଛି ତୁ କେତେ ବଦମାସି ଘରକୁ ଚାଲେ ତୋ ଅଜା ସାଙ୍ଗରେ ମୋର କଥାବାର୍ତ୍ତା ଧନ୍ଦା ଲଗେଇଛୁ ଗୋଟେ ବୁଢ଼ୀ ତ ମଜା ବୁଝିବି ରହ ଟିକେ ଏଇ ଗୋଟା କଣ କାଣ୍ଡ କାରଖାନା କରି ପଳେଇଲାଣି ଭିତରକୁ ପଶିଗଲା କୁଆଡ଼େ ବଡ଼ାପା ହଁ କଣ ଗୁଲୁଲା କାହିଁ ଗୁଲୁଲା କାହିଁ ଗୁଲୁଲା କାହିଁ ମିଠେଇ କାହିଁ ଛେନାପୋଡ କାହିଁ ସିଙ୍ଗଡ଼ା କାହିଁ କିଣିଦେବି ଗୁଲୁଲା କାହିଁ ପଚାରୁଛି ବା ଏବା ଭିତରକୁ କୁଆଡ଼େ ପଳେଇଲା ଭିତରକୁ କଣ କରୁଛି କଣ କରୁଛି ଗୋଟେ ଧନ୍ଦା ଲଗାଇଛି ମୁଁ ଝାଡ଼ା ବହୁଛି ମୁଁ ପାଣ୍ଡାଲ ଦେଇ ପଳେଇଯାଇଛି ତାକୁ ଦେଖିବି ତାକୁ ଏଣେଟାକୁ ଭାଙ୍ଗି ଦେବି ତାକୁ ସିଏ ଗୋଟେ ଧନ୍ଦା ଲଗାଇଛି ଗୋଟେ ତୁ ତାକୁ ପାଣି ଢାଳି ଦେଇଛୁ ମିଛ କହିଲେ ମହାପାପ ସତ କହିଲେ ଜଗନ୍ନାଥ ହଁ ମୁଁ ତା ପାଣି ଢାଳ ଢାଳି ଦେଇଛି ତୁ କାହିଁକି ରାସ୍ତାରେ ଝାଡ଼ା ପେରୁଥିଲୁ ସରକାର କହିଛନ୍ତି ବା ସ୍ୱଚ୍ଛ ଭାରତ କରିବାକୁ ଆଉ ସବୁଦିନ ରାସ୍ତା କଡ଼ରେ ମଇଳା ସଫା କରୁଛି ତୁ କଣ ତାଙ୍କଠୁ କିଛି ଶିଖୁନୁ ରାସ୍ତା ତ ମୋପାର ବୁଝିଲୁ ଭାଇ ଭାବୁଛି ଏ ଶ୍ୱଶୁରର ଗାଁରେ ଗୋଟେ ସୁନ୍ଦରିଆ ଘରଟି କରି ଏଠି ରହିଯାଏ ହଁ ରହୁନ କିଏ ମନା କରୁଛି ବୁଝିଲେ ନା ଆପଣ ଏକ ନମ୍ବର ଜୁଇଁ କଲିକତା ହ୍ୟାଲୋ ଜୈବ କୋଉଠି ଅଛ ବାବା ମୁଁ ଟିକେ କ୍ଷୀର ଟିକେ ପିଉଛି ସେ କ୍ଷୀର ପିଆ ସରିଲାନି ତମର ଆପଣ ତ ତୁମ ପୁଅ ବର୍ତ୍ତମାନ ଆଉ ସାଙ୍ଘାତିକ କାମ କଲାଣି ଶୀଘ୍ର ଆସ ବୋଉଙ୍କୁ ଟିକେ ଫୋନ ଦିଅନ୍ତୁ କଥା ହେବି ଏ ବୁଢ଼ୀରେ ବୋଉକୁ ହ୍ୟାଲୋ ମୁଁ ଆଖୁ ରସ ପିଉଛି ତମେ ମୋ ପାଇଁ ଟିକେ ପକୁଡି ଛାଣିଥବ ଦିଦି ଇଏ ପରା ଗୁଲୁଗୁଲା ଦିଦି ସେ ଭାରି ଦୁଷ୍ଟ ସେଦିନ ମୋ ଜେଜେଙ୍କର କଛା ଟାଣି ଦେଇଥିଲା ସେଦିନ ମୋ ଚୁଟି ଘୁମେଇ ମତେ ମାରିଥିଲା କଣ ଦାନ ତ ଭାଙ୍ଗି ଆମ ଦୋକାନରୁ ଚକୋଲେଟ୍ ଚୋରି କରି ଖାଇଥିଲା ସେଇଟା ଏକ ନମ୍ବର ଖେଚଡ଼ ଦିଦି ତାର ଜମା ପାଠଶାଠ ନାହିଁ ସେଦିନ ମୋ ସାଇକେଲରୁ ପମ୍ପ ବାହାର କରିଦେଇଥିଲା ମୋ ଚପଲ ଚୋରି କରିଥିଲା ମୁଁ କହିଲା ବେଳେ ମତେ ଚୁମୁଡ଼ି ଦେଲା ଏବଂ ମତେ ଆଜି କହିଛି ତୋ ଚୁଟି ଘୁମନା କରିବି ଏଇ ଭିତରକୁ ଆସ
ରାଗିଲୁ କିରେ? କହିଲ ଏଇଟା କ'ଣ? ଏଇଟା ବା ମେନ୍ ଜାଗାଟା କ'ଣ? ଏଇଟା ବା କଟକରେ ଅଛି, ବଗିଚାର ନାମ ତିନି କଣିଆ। ପିଲେ କହିଲ ଏଇଟା କ'ଣ? ଭେରି ଗୁଡ୍। ଏଇଟା କହିଲ କ'ଣ? ଏଇଟା ସନ୍ଧ୍ୟାବେଳେ ଦରକାର ହୁଏ। ମାନେ ଏଇଟା ବା କୋଣା ବରା ଆମ ଛକରେ ବିକ୍ରି ହୁଏ। ତମେ ହବନି। ପିଲେ କହିଲ ଏଇଟା କ'ଣ? ଭେରି ଗୁଡ୍। କିଛି ଶିଖ। ଏଇଟା କହିଲ କ'ଣ? ଏଇଟା ଆମ ଜେଜଙ୍କ ପାନ ବଟୁଆ। ହେ ଭଗବାନ! ପିଲେ ଏଇଟା କ'ଣ କହିଲ? ଭେରି ଗୁଡ୍। ମାଠିଆ ମାଠିଆ। ଏବେ କହିଲ ଏଇଟା କ'ଣ? ବାଲ୍ଟି। ଭେରି ଗୁଡ୍। ବନାନ କଲ ବକର ବା ଓଲଟା ଓଲଟି ବାଲ୍ଟି। ଏ ନାକରେ କାହିଁ ଚକଡ଼ି ପୁରେଇଛ? ଏସବୁ ତମରି କାମ। କାଢ ଦିଦି, ମୁଁ ମୋର ଜ୍ଞାନ ଘରକୁ ଖଡ଼ି ମାଧ୍ୟମରେ ଛୁଇଁବାକୁ ଚାହୁଁଥିଲି। କାଢ ନାକରୁ ସବୁ। ପିଲେ ଏବେ ଚାଲ ଶୂନ୍ୟ ସ୍ଥାନ ପୂରଣ କରିବା। ବାଘ ଆମର ଡ୍ୟାସ୍ ଅଟେ। ରୁହ, ତମେ କହିଲ ବାଘ ଆମର ଗାଁର ଆମ୍ବୁଲାନ୍ସ ଡ୍ରାଇଭର ଅଟେ। ଆମ ଗାଁ ଭାଲୁଆ ବଡ଼ାପାଙ୍କ ପୁଅ ବାଘ ଭାଇ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି। ବାଘ ଆମର ଜାତୀୟ ପଶୁ ଅଟେ, ବୁଝିଲ? ଓ ଜଙ୍ଗଲ ବାଘ। ବାଘ ଆମର ଜାତୀୟ ପଶୁ ଅଟେ। ପିଲେ ଏବେ ବାକ୍ୟ ଗଠନ କରିବା, ଯେମିତି ସର ସର କହିଲ। ତମେ କହିଲ ଚର ଚର। ତାକୁ ନେଇ ବାକ୍ୟ ଗଠନ କଲ। ମୁଁ ପ୍ରତିଦିନ ରାତିରେ ସ୍ୱପ୍ନ ଦେଖି ବିଛଣାରେ ଚର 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 ଏକ କରେ। ମୋ ବାପା ଉଠେଇ ପକେଇ ମୋତେ ପିଟନ୍ତି। ସେମିତି ନୁହଁ, ଯେମିତି ସର ସର ସେମିତି ଝର ଝର, ଯେମିତି ଝରଣାର ପାଣି ଝର ଝର ହେଇ ବହିଯାଉଛି, ବୁଝିଲ? ଏଥର କହିଲ କଳ କଳକୁ ନେଇ ବାକ୍ୟ ଗଠନ କଲ। ଆମ ଘର ପାଖରେ ଧାନ କଳ ଅଛି, ସେଠାରେ ଚାଉଳ କଳ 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 ହେଇକି କୁଟା ହୁଏ। ହଉ ଗୁଲୁଗୁଲା, ଆଉ ଆଡ଼େ ସେଡ଼େ ନ ବୁଲି ଡେଲି ଟ୍ୟୁସନ୍ କ୍ଲାସ୍କୁ ଆସିବ, ତା ଫଳରେ ତମେ କିଛି କିଛି ଶିଖିପାରିବ। ଠିକ୍ ଅଛି? ଠିକ୍ ଅଛି ଦିଦି। ହଉ ପିଲେ ଏବେ ଯାଅ, ଆଉ କାଲି ମାସ୍କ ପିନ୍ଧିକି ସମସ୍ତେ ଆସିବ, ହେଲା? ନମସ୍କାର, ମୁଁ ପ୍ରଜ୍ଞା, ଗୁଲୁଗୁଲା ନୁହଁ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହାସ୍ୟ ରସାତ୍ମକ ଢଙ୍ଗରେ କିଛି କାଳ୍ପନିକ ଚରିତ୍ରମାନଙ୍କୁ ପ୍ରବେଶ କରାଇ ଆମେ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରୁଛୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ, ପିଲାମାନଙ୍କୁ, ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମନୋରଞ୍ଜନ ୱେରେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ କେବଳ ହସାଇବା ପାଇଁ ଏହା ଆମମାନଙ୍କର ଛୋଟିଆ ପ୍ରୟାସ, ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁଶିକ୍ଷା ଗ୍ରହଣ କରନ୍ତୁ, କୁଶିକ୍ଷା ନୁହଁ। ଗୁଲୁଗୁଲା ପରି ହେବାକୁ ଚେଷ୍ଟା ଆଦୌ କରନ୍ତୁନି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁକୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ର ଘଣ୍ଟିକୁ ଟିଙ୍ଗ୍ କିନା ବଜାଇ ଦିଅନ୍ତୁ।